ଶ୍ରୀ ସତ୍ୟସାଇ ସେବା ସମିତି ପୂର୍ଣ୍ଣଙ୍ଗ ସାଇବାବା ଟ୍ରଷ୍ଟ ତରଫରୁ ଆଜି ବାବାଙ୍କର 100ତମ ଜନ୍ମଦିବସ ପାଳନ କରାଯାଉଅଛି। ଏହି ଅବସରରେ ବାବାଙ୍କ ଟ୍ରଷ୍ଟ ତରଫରୁ ପାଲିଙ୍କିର ଶୋଭାଯାତ୍ରାର ଆୟୋଜନ କରାଯାଇଅଛି। ଏଠାରେ ପୁରା ସାହି ଭ୍ରମଣ କରି ମନ୍ଦିରକୁ ବାବାଙ୍କୁ ପାଛୋଟି ନିଆଯିବ। ତାପରେ ବାବାଙ୍କର କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ମଧ୍ୟ ପୂର୍ଣ୍ଣଙ୍ଗର ଜାତୀୟ କବି ବୀରକିଶୋର ଦାସଙ୍କ ବି ଜନ୍ମଦିନ। ତାଙ୍କର ବି ଏହି ଗ୍ରାମରେ ଜନ୍ମ। ତାଙ୍କର ବି ସନ୍ଧ୍ୟାବେଳେ ଏଠି ପ୍ରୋଗ୍ରାମର ଆୟୋଜନ ରହିଅଛି। ଏମିତି ବାବାଙ୍କ ଆସିଲାଣି ପାଲିଙ୍କି ଶୋଭାଯାତ୍ରା ମନ୍ଦିରକୁ ରିଟର୍ଣ୍ଣ ଯାଉଛି। ଆରମ୍ଭ ହେବ ବାବାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଇଠି ରହୁଛି। ଜୟ ସାଇରାମ।